যেতবে গোটিয়ে শিশুর জন্ম হয়ে থাকে তবে সে জোরে জোর কান্দা লাগি থাকে এত প্রকার শব্দ করে যে ঈশ্বর বা ভগবান কু পচার থাকে ভগবান মতো ভাল অনসারে কাকি পঠেলে আপনার পরন্তু ইয়ে তো বিধি বিধান অটে যোগক আসি থাকে গোটে না গোটে দিন এবং যাহ মৃত্যু হয়ে সারিছে তাকে নূতন শরীর গ্রহণ করে পুনঃ জন্ম নেওয়া পড়ে পরন্তু ফ্রেন্ডস মু আপনার ବିଷ୍ଣୁ ପୁରାଣରେ ଜନ୍ମ ନେବା ମାତ୍ରେ ଛୋଟ ଛୁଆର କାନ୍ଦିବାର ରହସ୍ୟ ମିଳିଥାଏ ତେବେ ଚାଲନ୍ତୁ କ'ଣ ଏହି ରହସ୍ୟ ନମସ୍କାର ଫ୍ରେଣ୍ଡସ୍ ମୋ ନାଁ ରାକେଶ ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ତ ଫ୍ରେଣ୍ଡସ୍ ଆପଣ ଯଦି ସତରେ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ ଅଟନ୍ତି ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଥରେ ଲେଖି ଦିଅନ୍ତୁ ଜୟ ଶ୍ରୀକୃଷ୍ଣ ବୈଜ୍ଞାନିକଙ୍କ ଅନୁସାରେ ଶିଶୁମାନଙ୍କ ମସ୍ତିଷ୍କରେ ଇମୋରୋଟିକ୍ ଫ୍ଲୋର ପୂର୍ଣ୍ଣ ମାତ୍ରାରେ ଥାଏ ଏ ହେଉଛି ସେହି ପାଣି ହୋଇଥାଏ ଯାହା ମାଆର ଗର୍ଭରେ ଶିଶୁକୁ ସୁରକ୍ଷିତ ରଖିଥାଏ ପରେ ଯେବେ ଶିଶୁର ଜନ୍ମ ହୋଇଥାଏ ତେବେ ଏ ପାଣିକୁ ଶିଶୁର ମସ୍ତିଷ୍କରୁ ବାହାର କରିଦିଆଯାଏ ଯାହାଫଳରେ ସେ ନିଶ୍ୱାସ ପ୍ରଶ୍ଵାସରେ ସକ୍ଷମ ହୋଇପାରିବ ଏଥିପାଇଁ ଜରୁରୀ ହୋଇଥାଏ କି ଶିଶୁଟିର ଜୋରେ ଜୋରରେ ଚିଲାଇଥାଏ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ବିଷ୍ଣୁ ପୁରାଣ ଅନୁସାରେ ସୃଷ୍ଟିର ରଚନାରେ ଯେତେବେଳେ ବ୍ରହ୍ମା ସୃଷ୍ଟିର ରଚନା କରୁଥିଲେ ସେତେବେଳେ ସେ ନିଜ ଭଳି ଏକ ପୁତ୍ର ଚାହୁଁଥିଲେ ଏବଂ ଏହା ପାଇଁ ସେ ଭାବିବାକୁ ଲାଗିଲେ ସେତେବେଳେ ତାଙ୍କ ନାଭିରୁ ନୀଳବର୍ଣ୍ଣର ଏକ ବାଳକ ପ୍ରକଟ ହେଲା ଏହି ବାଳକ ବ୍ରହ୍ମାଙ୍କର ନାଭିରୁ ବାହାରି କାନ୍ଦିବା ଅବସ୍ଥାରେ ଇଆଡ଼େ ସିଆଡ଼େ ଯିବାକୁ ଲାଗିଲା ଯେତେବେଳେ ବ୍ରହ୍ମା ସେହି ବାଳକକୁ ପଚାରିଲେ କି ତୁମେ କାହିଁକି କାନ୍ଦୁଛ ସେତେବେଳେ ସେ ପ୍ରଶ୍ନର ଉତ୍ତରରେ ବାଳକଟି କହିଲା କି ମୁଁ କିଏ ମୋର ନାଁ କ'ଣ ଏହାପରେ ବ୍ରହ୍ମା ତାକୁ କହିଲେ ଜନ୍ମ ନେବାକ୍ଷଣି ତୁମେ କାନ୍ଦିବାକୁ ଲାଗିଲ ସେଥିପାଇଁ ତୁମର ନାମ ରୁଦ୍ର ଅଟେ ରୁଦ୍ରର ପୂର୍ବରୁ କୌଣସି ବାଳକ ଜନ୍ମଗ୍ରହଣ କରିବା ପରେ କାନ୍ଦିବା ଆରମ୍ଭ କରିନଥିଲେ ରୁଦ୍ରର ଜନ୍ମ ନେବା ପରେ ହିଁ ଶିଶୁମାନଙ୍କର କାନ୍ଦିବା ଏ ନିୟମ ଆରମ୍ଭ ହୋଇଥିଲା ଆଶା କରୁଛି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟରେ ଥରେ ଲେଖି ଦିଅନ୍ତୁ ଜୟ ଶ୍ରୀକୃଷ୍ଣ